ଭାରତର ମୁକ୍ତି ସଂଗ୍ରାମରେ ତତ୍କାଳୀନ ସାମ୍ବାଦିକ ଭୂମିକା ଅତୁଳନୀୟ ହୋଇଥିବା ବେଳେ ତାଙ୍କୁ ଅନୁସରଣ କରିବା ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କ ଧ୍ୟେୟ ହେଉ ବୋଲି ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ ବାର୍ଷିକ ଉତ୍ସବରେ ମତ ପ୍ରକାଶ ପାଇଛି। ହୋଟେଲ ବ୍ରାହ୍ମଣୀ ପରିସରରେ ଶୁକ୍ରବାର ଅନୁଷ୍ଠିତ ବାର୍ଷିକ ଉତ୍ସବରେ ସଂଘର ସଭାପତି ହାରାଧନ ବାନାର୍ଜୀ ସଭାପତିତ୍ୱ କରୁଥିବା ବେଳେ ସାଧାରଣ ସମ୍ପାଦକ ଚିନ୍ତାମଣି ପାଢ଼ୀ ଓ ସାମ୍ବାଦିକ ବିବରଣୀ ପ୍ରଦାନ କରିଥିଲେ। ସଂଘର ବରିଷ୍ଠ ଉପଦେଷ୍ଟା ଉଦୟନ ଖଣ୍ଡାଇ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିଥିବା ବେଳେ ଉପସଭାପତି ଉମାକାନ୍ତ ରାଓ ସ୍ୱାଗତ ପରିବେଷଣ କରିଥିଲେ। ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘୋଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର ଓ ସମ୍ମାନିତ ଅତିଥି ଭାବେ କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଓ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଓ ଜିଲ୍ଲା ଆଥଲେଟିକ୍ ଆସୋସିଏସନର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ଖବରକାଗଜର ଇତିହାସ ଓ ସାମ୍ବାଦିକମାନଙ୍କର ସମାଜ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଅବସର ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲଙ୍କର ମୋ ଲେଖାରେ ମୋ ପୁସ୍ତକଟିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ବର୍ଷିଆନ୍ ସାମ୍ବାଦିକ କୃଷ୍ଣଚନ୍ଦ୍ର ସାମଲ, ବରିଷ୍ଠ ଚିକିତ୍ସକ ଡକ୍ଟର ଗୌରୀଶଙ୍କର ଷଡ଼ଙ୍ଗୀ, ଯୁବ ଶିଳ୍ପ ଉଦ୍ୟୋଗୀ ଓ ସମାଜସେବୀ ରାକେଶ କୁମାର ରାଉତ, ସମାଜସେବୀ ନରେଶ କୁମାର ମସ୍କରା, ସଫଳ ବ୍ୟବସାୟୀ ଚିନ୍ମୟୀ କୁମାର ପୃଷ୍ଟିଙ୍କୁ ଉତ୍ସବରେ ସମ୍ବୋଧିତ କରାଯାଇଥିଲା। ଆଜିର ଉତ୍ସବକୁ ଶରତ କୁମାର ପଥାଲ, ଦୃଷ୍ଟାନ୍ତ କୁମାର ରାଉତ, ଅଭିମନ୍ୟୁ ମିଶ୍ର, ପବିତ୍ର ରଞ୍ଜନ ମହାନ୍ତି, ପଦ୍ମନା ବୈତାଇ, ଜ୍ଞାନରଞ୍ଜନ ରାଉତ, ଦେବେନ୍ଦ୍ର ନାୟକ, ସୁଦୀପ ମିଶ୍ର, କୈଳାସ ରାଉତ, ବିଶ୍ୱରଞ୍ଜନ ପଟ୍ଟନାୟକ, ଯୋଗ୍ୟଦତ୍ତ ତ୍ରିପାଠୀ, ଭରତ ରାଉତ, ପ୍ରଶାନ୍ତ କୁମାର ପାତ୍ର, ଜଗଦୀଶ ମାଟିଣିଆ ସମସ୍ତ ସଦସ୍ୟ ଯୋଗଦେଇ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର ସଭାପତି ହରିହର ସ୍ୱାଇଁ ଓ ବରିଷ୍ଠ ସାମ୍ବାଦିକ ସଂଗ୍ରାମ ସିଂ, ସୁକାନ୍ତ ରାଉତ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଧଳ, ସମ୍ପାଦକ ଅଭିନେଶ୍ୱର ଶତପଥୀ, କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ସମସ୍ତେ ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ସାମ୍ବାଦିକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହର ବୃଦ୍ଧିଜୀବୀ ଓ ଜନପ୍ରତିନିଧି, ବରିଷ୍ଠ ନାଗରିକ, ନାରୀ ନେତ୍ରୀ, ସାହିତ୍ୟିକ ଓ ଆଇନଜୀବୀ ଓ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉତ୍ସବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଶେଷରେ ଉପସଭାପତି ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତେ ଦୃଢ଼ ଭାବରେ ଗ୍ରହଣ କରିଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ ଦିଗରେ ଆଜିର ବୈଠକ ଏକ ମାଇଲଖୁଣ୍ଟ ସାବ୍ୟସ୍ତ। ଇଏ କେବଳ ଦେଖନ୍ତୁ, ସମଗ୍ର ଭାରତବର୍ଷ ଏକ ଜଟିଳ ସାମ୍ବାଦିକତା ସମୟ ନେଇ ଗତି କରୁଛି, ସାମ୍ବାଦିକତା କ୍ଷେତ୍ରରେ ଏକ ଜଟିଳ ସମୟ ନେଇ ଗତି କରୁଛି। ମୁଁ ଆପଣଙ୍କୁ ଉଦାହରଣ ଦେବି, ପୃଥିବୀର 180 କଣ୍ଟ୍ରିରେ ଗୋଟେ ସର୍ଭେ କରାଯାଇଥିଲା, ଯେଉଁଥିରେ ଭାରତବର୍ଷର ସ୍ଥାନ ହେଉଛି, ମାନେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ବୋଲି ଯାହାକୁ କୁହାଯାଉଛି, ଭାରତର ସ୍ଥାନ ହେଉଛି 150 ଏବଂ 2016 ଏହି ସ୍ଥାନ ଥିଲା 133 ସ୍ଥାନ। ଅର୍ଥାତ୍ ଆମେ ପୁଣି 17 ପାବଛ ତଳକୁ ପଳାଇଛେ। ଆମେ ବିପଜ୍ଜନକ ଅବସ୍ଥାରେ ସାମ୍ବାଦିକତା କରୁଛେ, ଏ କଥା ଆମେ କହୁନାହିଁ, ସାରା ପୃଥିବୀର ସର୍ଭେ କହୁଛି। ତେଣୁ ତାକୁ ଆମେ ସମସ୍ତେ ଗ୍ରହଣ କରିଛନ୍ତି ଯେ ସାମ୍ବାଦିକତା ବୃତ୍ତି ଏକ ବିପଜ୍ଜନକ ବୃତ୍ତି ଭାବରେ ଆଜିର ଦିନ ଦେଖାଯାଇଛି, ଯେଉଁଥିପାଇଁ ଆମେ ସଂଘବଦ୍ଧ ହେବାର ଆବଶ୍ୟକତା ଅଛି। ସଂଘବଦ୍ଧ ସହକାରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାର ଇଏ ହେଉଛି ସମୟର ଆହ୍ୱାନ। ସେଥିପାଇଁ ମୁଁ ସାମ୍ବାଦିକ ସଂଘ ପକ୍ଷରୁ ଆପଣମାନେ ସମସ୍ତଙ୍କୁ ନିବେଦନ କରିବି, ଆହ୍ୱାନ ଦେବି ଯେ ଆସ ସମସ୍ତେ ଦୃଢ଼ ଭାବରେ ଏକତ୍ରିତ ହେବା, ଦୃଢ଼ ଭାବରେ ନିଜର ଯେଉଁ ଦାବି ଅଛି ତାକୁ ସରକାରଙ୍କ ପାଖରେ ରଖିବା, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାରେ ସରକାରଙ୍କୁ ବାଧିତ କରିବା। ବ୍ୟାସନଗର ପଦ୍ମନା ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।